ମଣିଷ ତିଆରି କାରଖାନା ଏବେ ଅକର୍ମଣ୍ୟ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ଭଗ୍ନ ଅବସ୍ଥାରେ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟ, 73 ବର୍ଷରେ ବିଦ୍ୟାଳୟ ତିଆରି କରିଛି କେତେ ସରକାରୀ ଅଧିକାରୀ, କର୍ମଚାରୀ ଏବଂ ରାଜନେତା। ମରାମତି ଅଭାବରୁ ଭାଙ୍ଗିଗଲାଣି ସ୍କୁଲ, ଆଜବେସେସରେ ବଡ଼ ବଡ଼ କଣା, ଟିକିଏ ବର୍ଷା ହେଲେ ପାଣି ଗଳୁଛି। ଅବଳାରେ 1948 ମସିହାରେ ସ୍କୁଲ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଉଣ୍ଡି ପ୍ରାଥମିକ ବିଦ୍ୟାଳୟ। ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ସ୍କୁଲର ନିର୍ମାଣ ଦିନଠାରୁ ଆଜକୁ 73 ବର୍ଷ ପୁରିଥିଲେ ମଧ୍ୟ ଦିନେ ହେଲେ ବି ମରାମତି କରାଯାଇ ନାହିଁ, ଫଳରେ ସ୍କୁଲ ଗୃହଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ବିପଦସଙ୍କୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ସେଭଳି ଶିକ୍ଷକମାନେ ରହୁଥିବା ଅଫିସ କୋଠାର ଛାତରୁ ମଧ୍ୟ ସିମେଣ୍ଟ ସବୁ ବାହାରି ପଡ଼ିଲାଣି। ଆଜ୍ଞା, ଏଇଟା ତ ଆମେ ଜନମ ନେଇଥିଲେ ଆଜ୍ଞା ସ୍କୁଲ ହେଲା ବେଳେ, ବର୍ତ୍ତମାନ ଆମେ ଜାନୁଆରୀ 1948 ମସିହାରେ ଏଇଟା ସ୍କୁଲ ବନା ହେଇଥିଲା ଆଜ୍ଞା। ବର୍ତ୍ତମାନ 73 ବର୍ଷ ଏଇଟା ରନିଂ ଚାଲିଛି ସାର୍, ମାନେ ସ୍କୁଲର ଅବସ୍ଥା ପୁରା ଶୋଚନୀୟ। ସେଥିଲାଗି ଆମେ ଗ୍ରାମବାସୀ ଗମନକେ ଆମେ ଅନୁରୋଧ କରୁଛୁ ଯେ ସ୍କୁଲ ମରାମତି ଶୀଘ୍ର ହେଉ, ଯେହେତୁ ପିଲା ଛୁଆମାନେ ପାଠ ପଢ଼ୁଛନ୍, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା। ଶିକ୍ଷା ବିଭାଗରୁ ଜଣାପଡ଼ିଛି ଯେ ସ୍କୁଲ ଗୃହ ମରାମତି ପାଇଁ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ 50,000 ଟଙ୍କା ମିଳିଛି, ହେଲେ ଏହି ଟଙ୍କା ସମୁଦ୍ରକୁ ସଂକ୍ଷେପରେ। 50,000 ଟଙ୍କା ଶ୍ରମିକମାନଙ୍କ ପାରିଶ୍ରମିକଠାରୁ ମଧ୍ୟ ବହୁତ କମ୍ ଅଟେ। ନିକଟରେ ଥିବା ମହିଳା ସ୍କୁଲକୁ ସ୍ମାର୍ଟ ସ୍କୁଲ ଘୋଷଣା କରି ପ୍ରଚୁର ଅର୍ଥରେ ସ୍ମାର୍ଟ କ୍ଲାସ୍ ନିର୍ମାଣ କରାଯାଉଥିବା ବେଳେ ଏହି 73 ବର୍ଷର ସର୍ବପୁରାତନ ସ୍କୁଲକୁ ଅଣଦେଖା କରାଯାଉଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସ୍କୁଲର କଥା କହିଲେ ତ ଆଜ୍ଞା ବହୁତ ଦିନ ଠାରୁ ସ୍କୁଲର କିଛି ଉନ୍ନତି ନେଇ ହେଇପାରବାର୍, ଆର୍ ଦେଖନ୍ ସ୍କୁଲ ଆମର ବିଲ୍ଡିଂ ହେଇଛେ, ବାକି ବିଲ୍ଡିଂର ପରିସ୍ଥିତି ଦେଖିଲେ ବହୁତ ଖରାପ ହେ, ଆଉ ଉଦ୍ରି ଉଦ୍ରା ଯାଇଛେ। ଆଉ ସେଟା ତ ହେଲା ନା 73 ବର୍ଷ ଖଣ୍ଡେ ହେଲା ନା ଆଜ୍ଞା, ତାର ବି କିଛି ରିପେୟାରିଂ କି କିଛି ବି ନେଇ ହେବାର। ତ ଆମେ ଦେଉଣ୍ଡି ଗ୍ରାମବାସୀ ଆଶା କରୁଛୁ ଯେ ଆଗାମୀ ଦିନରେ ଏଇଟା କେନ୍ତା କରି ଟିକେ ଭଲ ହେବା, ତାର ଉନ୍ନତି ହେବା, କାହିଁକିନା ପିଲା ଟୁକେଲ ମାନେ ଛୋଟ ଛୋଟ ପଢ଼ି ଆସୁଛନ୍। ତ ଯଦି ସ କେନ୍ ଝିଗର ଝୁଗର ଯଦି ଖସରି ଗଲା କି ସ୍ଲାବ ଯଦି ଭାଙ୍ଗିଗଲା ବେଲେ ପ୍ରୋବ୍ଲେମଟା ଆମକେ ଆକା ହେବା। ତ ତେଣୁକରି ଗଭର୍ଣ୍ଣମେଣ୍ଟ ଆମର ସ୍କୁଲ ପ୍ରତି ଟିକେ ନଜର ଦେଲେ ଟିକେ ଭଲ ହେବା ବୋଲି ଆମର ଆଶା। କାହିଁକି ସର୍ବପୁରାତନ ସ୍କୁଲ ପାଇଁ ଏଭଳି ଅବହେଳା? ଛାତ୍ରଛାତ୍ରୀଙ୍କ ସୁରକ୍ଷା ଚିନ୍ତା କରିବା କ'ଣ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି? କାହିଁକି ସ୍କୁଲ ମରାମତି କରାଯାଉ ନାହିଁ? ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ ହେବେ ତ ସରକାର? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।